ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଣୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରେଣୁସ୍ କିଚେନ୍କୁ। ଆଜି ଆପଣମାନଙ୍କୁ ମୁଁ କରି ଦେଖାଇବି ମୁଗରେ ଚକୁଳି କିପରି ପ୍ରସ୍ତୁତ ହୁଏ। ମୁଗ ଡାଲିରେ ଚକୁଳି, ମୁଗ ଡାଲ କି ଚିଲା ମଧ୍ୟ ଏହାକୁ କୁହାଯାଏ। ଦେଖନ୍ତୁ, ଗୋଟିଏ ଚୋପା ଛଡ଼ା ମୁଗ, ଚୋପା ଲଗା ମୁଗ ଯାହା ବି ଆପଣ ନେଇପାରିବେ। ଏଠାରେ ମୁଁ ଚୋପା ଛଡ଼ା ମୁଗ ନେଇଛି। ଦେଖନ୍ତୁ, ଗୋଟିଏ ଗିନା ମୁଗରେ ମୁଁ ପାଣି ଢାଳିକି 2-3 ଥର ଧୋଇ ନେଇଛି। ଧୋଇ ନେଇକି ତାକୁ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ଆପଣ ବତୁରେଇବେ, ସେତେବେଳେ ମୁଗ ଡାଲି ଠିକ୍ ବତୁରିଯିବ। 2ରୁ 3 ଘଣ୍ଟା ଭିତରେ ମୁଗ ଡାଲିଟି ବତୁରିଯିବ। ଏମିତି ଧୋଇ ନେଇକି ମୁଁ ବତୁରେଇ ଦେଇଛି। ପାଣି ଟିକେ ଦେଇକି ବତୁରେଇ ନେବେ। ତାପରେ 2 ଘଣ୍ଟା ପରେ ମୁଁ ତାକୁ ବାହାର କରି, ପାଣି ଗୁଡ଼ିକ ବାହାର କରି ଆଉ ଥରେ ଧୋଇ ନେଇଛି। ଧୋଇକି ପାଣି ନିଗାଡ଼ି ନେଇଛି। ପାଣି ନିଗାଡ଼ି ନେଇକି ତାକୁ ମୁଁ ବାହାର କରି ପେଶି ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ସେଥିରେ ଆପଣ ପକାଇବେ ଅଦା, ପକାଇବେ ଲଙ୍କା, କଞ୍ଚା ଲଙ୍କା ପକାଇ ପାରିବେ। ଆଉ ଯଦି ଆପଣଙ୍କର ବାର ଅଛି ଭଲରେ, ନହେଲେ ଯଦି ଉପାସ ବାର ଦିନରେ ଆପଣ ତ ରସୁଣ, କଞ୍ଚା ପିଆଜ କିଛି ପକାଇ ପାରିବେନି। ନହେଲେ ଅଦା, ରସୁଣ, ରସୁଣ ପିଆଜ ମଧ୍ୟ, ପିଆଜଟା କାଟିକି ନେବେ, ରସୁଣ ଏଇଥିରେ ବାଟିଦେବେ। ଦେଖନ୍ତୁ, ମୁଁ ଖାଲି ଅଦା ଲଙ୍କାରେ କରିଛି। ଅଦା, ଲଙ୍କା, ଲୁଣ ଏଥିରେ ଟିକେ ପକାଇବି, ହଳଦୀ ମଧ୍ୟ ଟିକେ ପକାଇବି, ଆଉ ଧନିଆ ପତ୍ର ଆପଣ ପକାଇ ପାରିବେ। ଏତିକିରେ ମୁଁ ଆଉ ତ ତେଲ ଦେଇକି ଆପଣ ଦେଖନ୍ତୁ, ଲୁଣ ଟିକେ ପଡ଼ିଲା, ଲୁଣ ପଡ଼ିଲା ସେଥିରେ, ଆଉ ଟିକେ ହଳଦୀ ଟିକେ ମୁଁ ପକାଇବି। ଆପଣଙ୍କୁ ଆବଶ୍ୟକ ସ୍ୱାଦ ଅନୁସାରେ ଲୁଣ ହିଁ ପକାଇବେ, ସେଇଟା ତ ଆଉ ଆପଣ ଜାଣିବେ। ଯେତିକି ଲୁଣ ଆପଣଙ୍କୁ ଦରକାର ହେଉଥିବ ସେତିକି ଲୁଣ ପକାଇବେ। ଦେଖନ୍ତୁ, ଗୋଟେ ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ମୁଁ ତେଲ ଟିକେ ବସିକି ତେଲ ଗ୍ରୀସ୍ କରିନେଲି। ଗ୍ରୀସ୍ କରିନେଇକି ଚକୁଳିଟା କରିବା ପାଇଁ ଦେଖୁଛୁ। ଦେଖନ୍ତୁ, ଚକୁଳି କଲାବେଳେ ଆପଣ କୌଣସି ଡରିବାର ଆବଶ୍ୟକ ନାହିଁ। ଏ ଚକୁଳି ଆରାମରେ ଉଠିବ। ଆପଣ ଯେତେ ପତଳା କରିକି ଆପଣ ଘୋଡ଼େଇବାରେ ବି କୌଣସି ଆବଶ୍ୟକ ନାହିଁ। ଦେଖିବେ, ସେମିତି ହିଁ ମୋ ଚକୁଳି ହେଇଯିବ। ଆପଣ ଦେଖନ୍ତୁ। ଏତେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିଲେ ଆପଣ ନୋଟିଫିକେସନ୍ ଯିବ, ଆପଣ ପ୍ରତିଟି ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରତି ନୂଆ ଭିଡ଼ିଓ ମୋର ଦେଖିପାରିବେ। ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଆପଣ ଯେ ଭଲ ହେଇଛି ଆଉ କ'ଣ କରିଥିଲେ ଭଲ ହେଇଛି। ଦେଖନ୍ତୁ, ମୋ ଚକୁଳିରେ ଆଉ ଟିକେ ମୁଁ ତେଲ ବୁଲେଇ ଦେଉଛି। ଏବେ ଆମ ଚକୁଳିଟି ଉଠିଯିବ। ମୁଁ ଆଜି ସାଧା ତେଲରେ କରିଛି, ଆପଣ ସୋରିଷ ତେଲରେ ବି କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଆଜି ଯେହେତୁ ମୁଁ ରସୁଣ ପିଆଜ ପକାଇନି, ମୁଁ ସାଧା ତେଲରେ ଆଜି କରିଛି। ଦେଖନ୍ତୁ, ଚକୁଳି ଆରାମସେ ଉଠିଗଲା। ଦେଖିଲେ ନା କେତେ ସୁନ୍ଦର ହେଇଛି ଇଏ? ୟାକୁ ସସ୍ ସହିତ ଖାଇପାରିବେ, ପିଲାମାନଙ୍କୁ ସ୍କୁଲ ଟିଫିନରେ ମଧ୍ୟ ଦେଇପାରିବେ, ବୟସ୍କମାନେ ମଧ୍ୟ, ଡାଇବେଟିସ୍ ଲୋକମାନେ ତ ବହୁତ ହି ଭଲ। ମୁଗ ଡାଲି କି ଚିଲା, ମୁଗ ଡାଲିର ଚକୁଳି ଡାଇବେଟିସ୍ ଲୋକମାନଙ୍କ ପାଇଁ ବହୁତ ହି ଉପକାରୀ ଖାଦ୍ୟ। ଏବଂ ନର୍ମାଲି ଆମେ ଯେଉଁମାନେ ୱେଟ୍ ଲସ୍ କରୁଛନ୍ତି, ଆମେମାନେ ମଧ୍ୟ ସକାଳ ବେଳା ଏଟାକୁ ଖାଇପାରିବା। ସକାଳ ସନ୍ଧ୍ୟା ଆରାମସେ ଖାଇକି ଆମେ ଟିଫିନ୍ ଭାବରେ ଆମକୁ ଖାଇପାରିବା। ଦେଖନ୍ତୁ, ହେଇଗଲା। ଏପରି ଗୋଟିଏ ଗୋଟିଏ କରି ସବୁ ଚକୁଳି ଗୁଡ଼ିକ ମୁଁ କରିନେଇଯିବି। ଦେଖିଲେ ନା କିପରି ହେଲା? ଏହିପରି ସବୁ ଚକୁଳି ଗୁଡ଼ିକ ମୁଁ ଆଉ ଏ ଉଷୁମ ଥିଲାବେଳେ ଖାଇଲେ ଟିକେ ବେଶୀ ଟେଷ୍ଟ ଲାଗେ। ଥଣ୍ଡା ହେଇଗଲେ ନରମ ହେଇଯାଏ। ଉଷୁମ ଥିଲାବେଳେ ଟିକେ ମୁସମୁସିଆ ଲାଗେ, ଖାଇବା ପାଇଁ ଭଲ ଲାଗେ। ଏବଂ ଚୋପା ଲଗା ମୁଗରେ ମଧ୍ୟ ଏହିପରି ହିଁ ଲାଗେ। କୌଣସି ସେଥିରେ ଟେଷ୍ଟରେ କୌଣସି ଫରକ ଆସିବନି। ଚୋପା ଲଗା ମୁଗରେ ମଧ୍ୟ ବହୁତ ଭଲ ଲାଗେ ଖାଇବା ପାଇଁ। ତାକୁ ମଧ୍ୟ ମୁଁ କରି ଖାଇଛି। ଦେଖୁଛନ୍ତି, ଦେଖନ୍ତୁ, ଆଉ ଗୋଟିଏ ଚକୁଳି ମଧ୍ୟ ମୁଁ କରିନେଉଛି। ସେ ମଧ୍ୟ ଆରାମରେ ଉଠିବ। ମୁଁ ଯେମିତି କହିଛି ସେମିତି। ଏଇ ଦେଖନ୍ତୁ, ତେଲ ଟିକେ ବୁଲେଇ ଦେବେ, ସେ ଆରାମରେ, କୌଣସି ଘୋଡ଼େଇବାର କିଛି ଦରକାର ନାହିଁ, ସେ ଆରାମସେ ଉଠିଯିବ ଆଉ ମୁସମୁସିଆ ମଧ୍ୟ ହେବ। ଦେଖନ୍ତୁ, ଦେଖିଲେ ନା କେତେ ସୁନ୍ଦର ହେଉଛି ମୁଗ ଡାଲିରେ ଚକୁଳି? ଆମେ ବିରି ଡାଲି ଯେହେତୁ ଗ୍ୟାସ୍ ହେଉଛି, ଆମେ ମୁଗ ଡାଲିରେ ଖାଇଲେ ଗ୍ୟାସ୍ ବି ହେବ ନାହିଁ। ଏଇଟା ଲୋ ପ୍ରୋଟିନ୍ ଜାତୀୟ ଖାଦ୍ୟ, ଆରାମରେ ରୋଗୀମାନେ ଖାଇପାରିବେ। ଦେଖନ୍ତୁ, ଆଜି ଦେଖିଲେ ତ ମୋ ମୁଗ ଡାଲିର ଚିଲା କିପରି ହୋଇଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ଚକୁଳି କରି ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ରହିଲି, ନମସ୍କାର।